পড়ুয়া বাইয়া মন উড়ি উড়ি যায় মতুয়ালা পাদ মোর বাଟ ହୁଡ଼ି যায় ଲାଜୁଆ ତ ଚାହାଣୀରେ ମନ ହଜି ଯାଏ କୁତୁରୁ କୁତୁରୁ ଦେହ ମୋର ଥରି ଯାଏ ଖିଆଲି ସପନେ ମୋର ଲାଗିଗଲା ଆଜି ପର ସୁନା ନା କି କନିଆ ମୋ ଟୁକୁରୁ ଟୁକୁରୁ ଚାହେଁ ରେ କୁନି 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 ପାହାନ୍ତିଆ ତାରା ମୋର ହାଏ ଚୁନମୁନି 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 ହଳଦୀ ବସନ୍ତ ମୋର ହାଏ କୁନି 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 କୁନି